ବସ୍ 14 ୱିନର ଆକ୍ଟ୍ରେସ୍ ରୁବିନା ଦିଲେଙ୍କୁ ନିକଟରେ ବାନ୍ଦ୍ରାର ଏକ ବିଗ୍ ବସ୍ ସେଟ୍ଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ ସାଇନିଂ ଡ୍ରେସ୍ରେ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। 2006ରେ ତାଙ୍କୁ ମିସ୍ ସିମ୍ଲା କ୍ରାଉନ୍ ଜିତାଇଥିଲା। ସେ ଆଇଏଏସ୍ ଅଫିସର ହେବା ପାଇଁ ଚାହିଁଥିଲେ, ମାତ୍ର 2008ରେ ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ହୋଇଥିବା ମିଶନ୍ ନର୍ଥ ଇଣ୍ଡିଆ ପାଜେଣ୍ଟରେ କ୍ରାଉନ୍ ଜିତିଥିଲେ। ପରେ ପରେ ସେଠାରେ ଅଡିସନ୍ରେ ସିଲେକ୍ଟ ହୋଇ ଜି ଟିଭି ସିରିଏଲ୍ ଛୋଟି ବୋହୂରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ, ଯେଉଁଥିରେ ଅଭିନବ ସଚଦେବ ଅପୋଜିଟ୍ ତାଙ୍କର ଚରିତ୍ରର ନାମ ରାଧିକା ଥିଲା। ଏହି ଚରିତ୍ରଟି ଅଭିନୟ ଦୁନିଆରେ ତାଙ୍କୁ ବେଶ୍ ପରିଚିତ କରିଥିଲା। 2012ରେ ସୋନି ଟିଭିର ସାସ୍ ବିନା ସସୁରାଲ ସିରିଏଲ୍ରେ ସିମ୍ରନ୍ ଭୂମିକାରେ ନଜର ଆସିଥିଲେ। ପରେ 2013ର କରନ୍ ଗ୍ରୋଭର ଅପୋଜିଟ୍ ପୁନର୍ବିବାହ ଏକ ନେଇ ଉମିଦ୍ରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା। ପରେ 2013ରୁ 2014 ଦେବୋ କେ ଦେବ ମହାଦେବରେ ମାଇଥୋଲୋଜିକାଲ କ୍ୟାରେକ୍ଟର ସୀତାଙ୍କ ଚରିତ୍ରରେ ଅଭିନୟ କରିଥିଲେ। ନିଜର ଷ୍ଟାଇଲ୍ ଓ ଗ୍ଲାମର ପାଇଁ 2016ରେ ଇଷ୍ଟର୍ଣ୍ଣ ଆଇ ଦ୍ୱାରା 50 ସେକ୍ସିଏଷ୍ଟ ଏସିଆନ୍ ଓମେନ୍ ଲିଷ୍ଟରେ ସ୍ଥାନ ପାଇଥିଲେ। ପରେ ସେ କଲର୍ସ ଟିଭି ସିରିଏଲ୍ ଭିଭିଆନ୍ ଡି ସେନା ଅପୋଜିଟ୍ ଶକ୍ତି ଅସ୍ତିତ୍ୱ କେ ଏହସାସ କିରେ ନଜର ଆସିଥିଲେ। ତାଙ୍କ ଚରିତ୍ର ଏକ ଟ୍ରାନ୍ସଜେଣ୍ଡର ଓମେନ୍ ସୌମ୍ୟା ସିଂ ଥିଲା, ଯେଉଁଥିପାଇଁ ସେ 2017ରେ ବେଷ୍ଟ ପର୍ସନାଲିଟି ରୂପେ କଲର୍ସ ଗୋଲ୍ଡେନ୍ ପେଟାଲ ଆୱାର୍ଡ ଓ ବେଷ୍ଟ ଆକ୍ଟ୍ରେସ୍ ଭାବେ ଇଣ୍ଡିଆନ୍ ଟେଲିଭିଜନ ଏକାଡେମୀ ଆୱାର୍ଡ ଜିତିଥିଲେ। 2020ରେ ବିଗ୍ ବସ୍ ସିଜନ 14ରେ ହଜବେଣ୍ଡ ଅଭିନବ ଶୁକ୍ଲାଙ୍କ ସହ ଅଂଶଗ୍ରହଣ କରିଥିଲେ, କିନ୍ତୁ ଅଭିନବଙ୍କ ଏଲିମିନେସନ ପରେ ସେ ଦୀର୍ଘ 20 ସପ୍ତାହ ପ୍ରତିଯୋଗିତାରେ ରହି ଶେଷରେ ୱିନର ହୋଇଥିଲେ। ଏହାସହ ଦ ଟାଇମ୍ସ ମୋଷ୍ଟ ଡିଜାରେବଲ୍ ଓମେନ୍ ଅନ୍ ଟିଭି 2020ରେ 10 ନମ୍ବର ସ୍ଥାନ ପାଇଥିଲେ। 2021ରେ ସେ ନେହା କକ୍କର ଗାଇଥିବା ଗୀତ ମର୍ଜାଣିଆ, ଆଶିଷ କୌରଙ୍କ ଗଲତ ଓ ବିଶାଲ ମିଶ୍ରଙ୍କ ତୁମସେ ପ୍ୟାର ହେ ଭଳି ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିଲେ, ଯାହା ଏବେ ବି ୟୁଟ୍ୟୁବରେ ବହୁ ଭ୍ୟୁଜ୍ ଓ ଲାଇକ୍ କାଉଣ୍ଟ କରୁଛି। 2020ରେ ଏକ ଫିଲ୍ମ ଅର୍ଥ ଆସିବାକୁ ଯାଉଛି, ଯାହା ରୁବିନାଙ୍କ ବଲିଉଡ୍ ଡେବ୍ୟୁ ହେବ। ତେବେ ଏହା ବଡ଼ ପରଦାରେ ତାଙ୍କ ପ୍ରଥମ ଫିଲ୍ମ ହୋଇଥିବାରୁ ସେ ତାଙ୍କ ଫ୍ୟାନ୍ମାନଙ୍କୁ ନୂଆବର୍ଷରେ କ'ଣ ଉପହାର ଦେବେ ତାକୁ ଅପେକ୍ଷା।